ନମସ୍କାର ଫ୍ରେଣ୍ଡ। ଆପଣଙ୍କର ଯଦି ଘରେ ଇଲେକ୍ଟ୍ରିକ୍ ବିଲ୍ ଯଦି ବହୁତ ଅଧିକା ଯଦି ଆସୁଛି, ତାହେଲେ ତାକୁ ଆପଣ କେମିତି ଲିଗାଲ୍ ତରିକାରେ ଆପଣ କମ୍ କରିପାରିବେ, ଯାହାକି ଆପଣ ବିନା ମିଟର ସିଲ୍କୁ ନ କାଟି କେମିତି କ'ଣ ଆକୁ କରିବେ, ଆସନ୍ତୁ ଏଇ ଭିଡ଼ିଓଟିରେ ଫୁଲ୍ ଦେଖିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପଣଙ୍କର ଲାଇନ୍ ଯେତେବେଳେ ଆସୁ, ଟ୍ରାନ୍ସଫର୍ମରରୁ ଆସୁଛି। ଆପଣଙ୍କ ଟ୍ରାନ୍ସଫର୍ମର ଯେତେବେଳେ ସପ୍ଲାଇ ଆପଣଙ୍କ ଘରକୁ ଆସୁଛି, ଫେଜ୍ ଗୋଟେ, ନ୍ୟୁଟ୍ରାଲ୍ ଗୋଟେ। ଇଏ ଆପଣଙ୍କର ଫେଜ୍ ରହିଲା, ଇଏ ଆପଣଙ୍କର ନ୍ୟୁଟ୍ରାଲ୍ ରହିଲା। ଯାଇକି ଆପଣଙ୍କ ଘରକୁ ଆସୁଛୁ, ମିଟରକୁ ଆସୁଛୁ, ଯାଇକି ଆପଣଙ୍କର ଏନର୍ଜି ମିଟର। ଏନର୍ଜି ମିଟରକୁ ଆସିସାରିଲା ପରେ ଏତିକି ପର୍ଯ୍ୟନ୍ତ ଆପଣ କିଛି ବି ହାତ ମାରିପାରିବେ ନାହିଁ, ଯାହାକି ଇଲେକ୍ଟ୍ରିସିଟି ନିୟମ ଅନୁସାରେ ଆପଣ କିଛି ଯଦି ଆପଣ କିଛି ବି କରନ୍ତି, ଆକୁ କାଟିକି କିଛି ବି କରନ୍ତି, ତାହେଲେ ଆପଣଙ୍କୁ ବିଲ୍ଠୁ ଅଧିକା ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ତ ଆପଣ ଏପଟକୁ କିଛି ହାତ ମାରିପାରିବେ ନାହିଁ। ତ ଏଇଠୁ ଆପଣଙ୍କ ଘରକୁ ଗଲା, ଆପଣଙ୍କ ଘରେ ଲଗେଇଛନ୍ତି ଆପଣ ଏମ୍ ସି ବି ଲଗେଇଛନ୍ତି, M C board, M C B. M C B ଗଲା, ତାପରେ ଆପଣଙ୍କର ସବୁ ଘରକୁ ଡିଷ୍ଟ୍ରିବ୍ୟୁସନ୍ ହେଲା ଲାଇନ୍। କିଏ ଘରେ କ'ଣ ଏସି ଲାଗିଛି, କିଏ ଟିଭି ଲାଗିଛି, ଫ୍ରିଜ୍ ଲାଗିଛି, ଯାହା ବି ଲାଗିଛି। ତ ଆମେ ଗୋଟେ ଘର ମାନିକି ଚାଲନ୍ତୁ, ଆପଣଙ୍କ ଏଇ ଘରେ ଆସିଛି ଯେଉଁଟା ଆପଣଙ୍କ ରୁମ୍, ଏଠି ଗୋଟେ ଲାଗିଛି ଫ୍ୟାନ୍। ତ ଫ୍ୟାନ୍କୁ ଆପଣ ଏଠି ଗଲା, ଫେଜ୍ ଗଲା, ଏଠି ଆପଣଙ୍କର ଫେଜ୍ଟି ଆସିଲା। ଆପଣଙ୍କର ଫେଜ୍ ଆସିଲା। ଏଇ ଜାଗାରେ ଯେଉଁ ଆପଣଙ୍କ ନ୍ୟୁଟ୍ରାଲ୍ଟି କ'ଣ କରିବେ କି, ଏଇ ନ୍ୟୁଟ୍ରାଲ୍ ଜାଗାରେ ଯଦି ଆପଣଙ୍କ ଘରେ ଥିବ ଆର୍ଥିଂ ଯଦି ଥିବ, ସେଇ ଆର୍ଥିଂରେ ଆପଣ ଆକୁ କନେକ୍ଟ କରିପାରିବେ। ଯଦି ଆର୍ଥିଂରେ କନେକ୍ଟ କରୁଛନ୍ତି, ତ ଇଏ ଆପଣଙ୍କ କ୍ୱେଶ୍ଚନ୍ ରହିବ ଯେ ଇଏ ଚାଲିବ ନା ଚାଲିବନି? ଇଏ ଚାଲିବ। କାହିଁକି ଯେ କରେଣ୍ଟଟା ଯେତେବେଳେ ଗୋଟେ ପାଥ୍ ଦେଇ ଯାଉଛୁ, ତାର ଆଉଟ୍ ହେବା ପାଇଁ ବି ଗୋଟେ ପାଥ୍ ତାକୁ ମିଳିଯାଉଛି, ତ ଆପଣଙ୍କ ଫ୍ୟାନ୍ଟି ଚାଲିବ। ଏଇ ପ୍ରୋସିଡ଼ିଓରରେ ଯେଉଁ ଆଗରୁ ଆମକୁ ଥିଲା ପୁରୁଣା ମିଟର, ଯେ ସବୁ ମିଟର ଥିଲା, ଏଇ ପ୍ରୋସିଡ଼ିଓରରେ କରିକି ସେମାନେ ଇଲେକ୍ଟ୍ରିସିଟି ବିଲ୍କୁ କମ୍ କରୁଥିଲେ, ଯାହାଫଳରେ କି ସେ ମିଟର, ପୁରୁଣା ମିଟର ଆପଣ ଦେଖିଥିବେ, ଗୋଟେ ରିଲ୍ ଟାଇପ୍ର ଏମିତି ଗୋଟେ ଜିନିଷ ଥିବ ଯାହାକି ଉଠିବ। ଯଦି ଆପଣ ଏହାର ନ୍ୟୁଟ୍ରାଲିଟି ଆପଣ ଯଦି ନ ୟୁଜ୍ କରିବେ, ତାହେଲେ ଏଇ ମିଟରରେ ଆପଣଙ୍କର ରିଡ଼ିଂ ଜମା ବି ଉଠିବ ନାହିଁ, ଇଲେକ୍ଟ୍ରିସିଟି ବିଲ୍ ଜିରୋ। ଯଦି ଆପଣ ଏବେ ଯେଉଁ ମିଟର ସବୁ ଆସୁଛି, ଡିଜିଟାଲ୍ ମିଟର, ପ୍ରାୟ ସବୁଆଡ଼େ ଲାଗିଗଲାଣି ଡିଜିଟାଲ୍ ମିଟର। ଡିଜିଟାଲ୍ ମିଟରରେ ବି ଆପଣ ଯେଉଁ ଡିଜିଟାଲ୍ ମିଟର ଯେଉଁ ଆପଣଙ୍କୁ ଲାଗୁଛି ଡିଜିଟାଲ୍ ମିଟର, ତ ଆପଣ ଡିଜିଟାଲ୍ ମିଟର ବି ଏଇ କନେକ୍ସନ୍ଟା କରିପାରିବେ। କିନ୍ତୁ ଆପଣଙ୍କର ପ୍ରପର୍ ଆର୍ଥିଂ ହେବା ଦରକାର। ଯଦି ପ୍ରପର୍ ଆର୍ଥିଂ ଯଦି ଆପଣଙ୍କ ନ ହେବ, ତାହେଲେ ଆପଣ ସବୁ ପ୍ରକାର ଲୋଡ଼୍ ଚାଲୁ କରିପାରିବେ ନାହିଁ। ସପୋଜ୍ ଆପଣ ଏସି, ଟିଭି ଚଲାଇବେ, କିନ୍ତୁ ଆପଣଙ୍କ ଆର୍ଥିଂଟା ଠିକ୍ ନ ହେଇଥିବ, ତ ଆର୍ଥିଂ ଯଦି ଠିକ୍ ନ ହେବ, ତ ଆପଣଙ୍କର ସବୁ ଜିନିଷ ଚାଲିବ ନାହିଁ। ପ୍ରପର୍ ଆର୍ଥିଂ କେମିତି ହୁଏ, ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି ଆପଣଙ୍କୁ ଯେ ଆର୍ଥିଂ କେମିତି ହେବ, ପ୍ରପର୍ ଆର୍ଥିଂ କେମିତି ହେବ। ତ ଏଇ ପ୍ରୋସିଡ଼ିଓର ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ସପୋଜ୍ ମାନିକି ଚାଲନ୍ତୁ, ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ମନ୍ଥଲି 1000 ଟଙ୍କା ଆସୁଛନ୍ତି। ଯଦି ଏଇ ପ୍ରୋସିଡ଼ିଓର କରିବେ ବି ଡିଜିଟାଲ୍ ମିଟରରେ, ତାହେଲେ ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ 600 ଟଙ୍କା ହେଇଯିବ, ନିହାତି 400 ଟଙ୍କା କମିଯିବ। ଠିକ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ତରଫ ଦେଲି। ଇଏ ଏଇ କନେକ୍ସନ୍ ଯଦି କରୁଛନ୍ତି, ସେଇପାଇଁ ଆଗରୁ କାଳେ ଲୋକମାନେ ଯେଉଁ ମିଟର ସବୁ ଲାଗୁଥିଲା, ଯେହେତୁ ଡିଜିଟାଲ୍ ନୁହେଁ, ତ ଏଇ କନେକ୍ସନ୍ କରିକି ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍କୁ ସେ କମାଇ ଦେଉଥିଲେ। ତ ଆପଣ ଡିଜିଟାଲ୍ ମିଟର ବି ଏମିତି କରିପାରିବେ, ଯାହାକି ଇଏ କିଛି ଅସୁବିଧା ହେଇନାହିଁ। ଯେହେତୁ ଏପଟକୁ ଆପଣ ହାତ ମାରୁନାହାନ୍ତି, ତ ଆପଣଙ୍କର ଏମ୍ ସି ବି ପରେ ଆପଣଙ୍କ କନେକ୍ସନ୍ ରହୁଛି। ଏ ପ୍ରୋସିଡ଼ିଓର କରିକି ବି ଆପଣ ଇଲେକ୍ଟ୍ରିସିଟି ବିଲ୍କୁ କମ୍ କରିପାରିବେ, କିନ୍ତୁ ପ୍ରପର୍ ଆର୍ଥିଂ ହେବା ଦରକାର। ଏଇ ଡାଇଗ୍ରାମଟା ଯଦି ଆପଣ ଯଦି ପ୍ରାକ୍ଟିକାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆପଣ କମେଣ୍ଟ କରିକି କହିଲେ ମୁଁ ନେକ୍ସଟ ଭିଡ଼ିଓରେ ପୁରା ଏକ ପ୍ରାକ୍ଟିକାଲ୍ ଭିଡ଼ିଓ ମୁଁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣ କମେଣ୍ଟ, ନେକ୍ସଟ ଭିଡ଼ିଓରେ ମୁଁ ପ୍ରପର୍ ଆର୍ଥିଙ୍ଗରେ କେମିତି କରିବେ, ତାର ଗୋଟେ ଭିଡ଼ିଓ ନେଇକି ଆସିବି। ଯଦି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।